ରାତି ପାଖାପାଖି 11:40 ହେଲାଣି, କିନ୍ତୁ ଆପଣ ଦେଖିପାରୁଥିବେ ସିଧାସଳଖ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଦୃଶ୍ୟ ଦେଖାଇବେ। ଏଇ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ଦେଖିପାରୁଥିବେ, ବିଜେପି ଦଳର ବିଧାୟକମାନେ ଏବେ ବି ମଧ୍ୟ ଧାରଣାରେ ବସିଛନ୍ତି। ଆମ ସହିତ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ ଆଜି ଯେଉଁ ଗୃହରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ ଆପଣଙ୍କ ହିସାବରେ ଦାୟୀ କିଏ ରହିବେ? ଆମ ହିସାବରେ ଦାୟୀ ବାଚସ୍ପତି। ବାଚସ୍ପତି ଏମିତି ସବୁ କାମ କରିବା ପାଇଁ ବାଧ୍ୟ କରେଇଲେ, ପ୍ରୋଭୋକ୍ଟ କରିଲେ। ଯେଉଁ ବହୁଦିନ 2 ବର୍ଷ ଧରିକିରି ଯେଉଁ ଭଳି ଭାବରେ ଢଙ୍ଗରେ ବିଧାନସଭା ଚାଲିଛି, ସେଇଟା ବିଲକୁଲ ଆଦୌ ଗ୍ରହଣୀୟ ନୁହେଁ। ଏବଂ ସେ ସବୁର କଥା ଆଜି ତାଟା ବାହାରିଛି, ପରିପୃଷ୍ଟ ହୋଇଛି। ଆଉ ଏଥିରେ ବାଚସ୍ପତି ହିଁ ଦାୟୀ, ପୁରା ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ସେ ବିଧାନସଭାକୁ ଚଳାଇବା ଲାଗି ଚାହୁଁଛନ୍ତି। ସାର୍, ଆପଣଙ୍କର କିଛି ବିଧାୟକମାନେ ଗୋଟେ ଦାବି କରୁଛନ୍ତି ଯେ ବାଚସ୍ପତି ଯିଏ ସେ ନିରପେକ୍ଷ ରହୁନାହାନ୍ତି ଏବଂ ଶାସକ ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି। ଦେଖନ୍ତୁ, ଦଳୀୟ ଭିତ୍ତିରେ ସେ ଆସିଛନ୍ତି, ଟିକିଏ ପାର୍ସଲିଟି କଲେ ଚଳନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳର ବୁଚକା ବୁହା ଭଳିଆ କାମ କରିବା ଏ କି ବାଚସ୍ପତି? ଏବଂ ଗଣତନ୍ତ୍ରରେ ସରକାରୀ ଦଳ ରହିବ, ବିରୋଧୀ ଦଳ ରହିବ। ବିରୋଧୀ ଦଳର ନେତା ହେଲା ସେଡ଼ୋ ସିଏମ୍। ସେ ଯେତେବେଳେ ଚାହିଁଲେ, ଯେମିତି ଗୃହର ନେତା ଯେତେବେଳେ ଚାହିଁଲେ କହିପାରିବେ, ବିରୋଧୀ ଦଳର ନେତା ଚାହିଁଲେ ସେଇଟା ବ୍ୟବସ୍ଥାର ଅଛି କହିପାରିବେ। ଏବଂ ଯେଉଁଟା ବିଲ୍ ଆସୁଛି, ବିଲ୍ ଉପରେ କୌଣସି ସାଧାରଣ ସଦସ୍ୟଟେ ବି ଚାହିଁଲେ କହିପାରିବେ, କିନ୍ତୁ ବିଲ୍ରେ ମନା କରାଯାଇପାରିବ ନାହିଁ। କିନ୍ତୁ ବିଲ୍ରେ ଯେତେବେଳେ ଲିଡ଼ର ଅଫ୍ ଅପୋଜିସନ୍ ଛିଡ଼ା ହେବେ, ତାଙ୍କୁ ଅନୁମତି ଦିଆଯିବନି, ଏ କି ବିଚିତ୍ର କଥା! ତା ମାନେ ବିଲ୍ ଉପରେ ବି କେହି କହିପାରିବେନି। ଅନ୍ୟ ବିଷୟ ଅନ୍ୟ କଥା, ଏ ବିଧାନସଭାଟା ହେଇଛି ବିଧାୟକ ହେଇଛୁ ବିଧାୟକ ପାସ୍ କରିବା ପାଇଁ, ସେ ବିଧାୟକରେ ବି ମଧ୍ୟ କହିବାର ଲାଗି ସୁଯୋଗ ନଦେବାରଟା ଏ ବଡ଼ ବିଚିତ୍ର କଥା। ସାର୍, ବିଧାୟକ ଆଜି ଯେଉଁ ଆଲୋଚନା ହେଇଥିଲା, ତା ଦେହରେ ବିରୋଧୀ ଦଳ ନେତାଙ୍କୁ ସୁଯୋଗ ମିଳିନଥିଲା, ତା ସହିତ ଆପଣଙ୍କ କାହାକୁ ସୁଯୋଗ ମିଳିନଥିଲା? ସେଇଟା ଗୋଟେ ଉଦାହରଣ ଦେଲି ମୁଁ, ବିରୋଧୀ ଦଳର ନେତା ଯେତେବେଳେ ଚାହିଁଲେ କହିପାରିବେ, କିନ୍ତୁ ତାଙ୍କୁ ଆପଣ ଦେଖିଥିବେ ବିଧାନସଭା ଆଜି ଯଦି ଆପଣ ଉପସ୍ଥିତ ଥିବେ, ଯେ ବିଚିତ୍ର ପରିସ୍ଥିତି ଚାଲିଥିଲା। ଯେତେବେଳେ ଲିଡ଼ର ଅଫ୍ ଅପୋଜିସନ୍ କହିସାରିଲେ ଶୂନ୍ୟକାଳ ସମୟରେ, କେଉଁଥିପାଇଁ ସେ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଗଲା ନାହିଁ, ସେ ସମୟରେ ବିରୋଧୀ ଦଳର ନେତା କହିସାରିଲା ପରେ 5 ମିନିଟ୍ 7 ମିନିଟ୍ ପର୍ଯ୍ୟନ୍ତ ଗୃହ ସ୍ତବ୍ଧ ହୋଇକରି ଥିଲା। ତାପରେ ପୁଣି ନରସିଂହ ବାବୁ କହିଲେ, ତାପରେ ପୁଣି ଅମର ବାବୁ ପାଖକୁ ଗଲା। ଏବଂ କବିତା କେଉଁ କବିତା କ'ଣ ପାଇଁ ସେଥିରେ ଯେତେବେଳେ କୁହାଗଲା ଯେ ଯେତେବେଳେ ସେ କୌଣସି ଉତ୍ତର ଦେଇପାରିଲେ ନାହିଁ, କେଉଁଥିପାଇଁ ସେ ମୁଲତବୀ ପ୍ରସ୍ତାବକୁ ସେ ନାକଚ କଲେ, ସେତେବେଳେ ଜଣେ ସଦସ୍ୟ କହିଲେ ଯେ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତାର ପ୍ରତି ଉତ୍ତରରେ ସେ ଗୋଟେ କବିତା କଲେ ଯେ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରୀ ହେବ କି ଗାଈ। କାହାକୁ କହିଲେ? ଏଇଟା କାହା ଉଦ୍ଦେଶ୍ୟରେ କହିଲେ? ତ ସମୁଦାୟ ଯଦି ଜିନିଷକୁ ଆପଣ ଦେଖିବେ, ତାହେଲେ ବାଚସ୍ପତି ହିଁ ପ୍ରୋଭୋକ୍ଟ କରିଛନ୍ତି, ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ଏ ବିଧାନସଭାକୁ ଚଳାଇବାର ଲାଗି। ସାର୍, ବର୍ତ୍ତମାନ ଆପଣ ଯେଉଁ କହୁଥିଲେ ଦୀର୍ଘ 2 ବର୍ଷ ହେଲା ଯେଉଁ ବିଧାନସଭା ଚାଲିଛି, ବିରୋଧୀଙ୍କୁ କୌଣସି କିଛି କହିବାକୁ ସୁଯୋଗ ମିଳୁନି, ତେବେ ଏ ପୂର୍ବରୁ ମଧ୍ୟ ଅନେକ ଥର ଆପଣମାନେ ମଧ୍ୟ ପ୍ରତିବାଦ କରିଛନ୍ତି ଯେ ଆପଣଙ୍କ ବିଧାୟକମାନଙ୍କୁ ମଧ୍ୟ କହିବାକୁ ସୁଯୋଗ ମିଳୁନି, ତେବେ କ'ଣ ପାଇଁ? ଯେଉଁ ଶାସକ ଦଳର ଯେଉଁ ସଂଖ୍ୟାଗରିଷ୍ଠତା ଅଛି, ସେମାନେ ଯେଉଁ ଗର୍ବ ଅହଂକାରରେ ଏତେ ଇଏ ହେଇଛନ୍ତି ଯେ ବିରୋଧୀ ଦଳକୁ ସେମାନେ ହେୟଗନ କରୁଛନ୍ତି? ହଁ, ସେଇଟା ଗୋଟେ ମୂଳ କଥା ହେଲା ଯେ ଅତ୍ୟଧିକ ସଂଖ୍ୟାଗରିଷ୍ଠତା ହେବା ହେତୁରୁ ସେମାନେ ବିରୋଧୀ ଦଳକୁ କୌଣସି ହିସାବରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଯିଏକି ବିଧାନସଭାରେ ନ୍ୟାୟ ଦେବା କଥା ସେ ହେଉଛନ୍ତି ବାଚସ୍ପତି। ସେ ଯେତେବେଳେ ନ୍ୟାୟ ଦେଇପାରୁନାହାନ୍ତି ଏବଂ ପକ୍ଷପାତିତା କରୁଛନ୍ତି, ସେତେବେଳେ ଉତ୍ତେଜନା ହେବାଟା ସ୍ୱାଭାବିକ କଥା। ଆଜି ସନ୍ଧ୍ୟା ସମୟରେ ଯେଉଁ ଆସି ବାଚସ୍ପତି ଆଲୋଚନା କରୁଥିଲେ, କେଉଁ ସମ୍ପର୍କରେ କ'ଣ ଆଲୋଚନା? ବାଚସ୍ପତି ଏଠୁ ଉଠିବା ପାଇଁ କହୁଥିଲେ ମାନ୍ୟବର ବିରୋଧୀ ଦଳର ନେତାଙ୍କୁ, ତାପରେ ଆମେ ବିଧାୟକ ଦଳ ନିଷ୍ପତ୍ତି କଲୁ ଯେ ଆମେ ଗୋଟିଏ ରାତି ବସିବୁ। ଏବଂ ଏଇ ଗୋଟେ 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 ବିଧାନସଭା ଆପଣ ଅଲ୍ ପାର୍ଟି ମିଟିଂ ନ ଡାକିକିରି ଆପଣ ବିଧାନସଭାକୁ କ୍ଲୋଜ୍ କରିଦେଲେ, ବନ୍ଦ କରିଦେଲେ, କେଉଁ ଅଧିକାରରେ?
ଗୋଟେ ଅଲ୍ ପାର୍ଟି ମିଟିଂ ହୁଏ ବିଜନେସ୍ ଆଡ଼ଭାଇଜରି ମିଟିଂରେ, ବିଜନେସ୍ ନାହିଁ କି କ'ଣ ନାହିଁ, କେମିତି କରିବା କ'ଣ କରିବା କଥା ହେଲା ପରେ ଗୋଟେ ମୋସନ୍ ଆସେ ସେଟା ବିଧାନସଭାକୁ ବନ୍ଦ କରିବା ପାଇଁ। କିନ୍ତୁ ବିନା କାରଣରେ ବିଧାନସଭା ଆପଣ ବନ୍ଦ କରିଦେଲେ, ତମାନେ ଭୟରେ ବନ୍ଦ କରିଦେଲେ, କାଳେ କ'ଣ ହେଇଯିବ ବୋଲିକି ବନ୍ଦ କରିଦେଲେ। ଗତଥର ପରି କଥାରେ ସରକାର ପଳାୟନପନ୍ଥୀ ହେଇଥିଲା, ଏଥରକ ଖଣି କଥାରେ ସରକାର ପଳାୟନପନ୍ଥୀ ହେଲା। ଖଣିର ନାଁ ଧରିଲେ କ'ଣ ପାଇଁ ଡର ଲାଗୁଛି ସେମାନଙ୍କୁ କେ ଜାଣେ। ଖଣି ଆଜି ଖଣିକୁ ଆଲୋଚନା ଆଣି ନଦେବାର ଏବଂ ସବୁ କଥା ଗୁଡ଼ାକର ମୂଳ କାରଣ ହେଲା ଖଣି। ଏବଂ ଖଣି କଥା ଯେତେବେଳେ ଆସେ ବିଜେଡ଼ି ଦଳ ଇତସ୍ତତ ହେଇଯାଏ, ଆଉ ଆଜି ସେ ଖଣି ଆଲୋଚନା ପୁଣି ଥରେ ଆସି ନ ପାରିବ, ସେଥିପାଇଁ ଏ ସମସ୍ତ ପ୍ଲଟ୍ ତିଆରି କରାଗଲା। ଆଜି ଯେଉଁ ସାର୍ ଆପଣ ଯେଉଁ ବସିଛନ୍ତି, ସମସ୍ତ ବିଧାୟକ ଏଇ ଯେଉଁ ଅହରାତ୍ର ଧାରଣା ଦେଉଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ, ସାର୍ କେତେ କ'ଣ ପ୍ରଭାବ ପକାଇବ ବୋଲି ଦେଖନ୍ତୁ। ଆମେ ଆମର ମାଲିକ ହେଲେ ଜନତା, ଆମେ ଜନତା ମାଲିକ, ଜନତାକୁ ଜଣାଇବା ପାଇଁ ଆମର କଷ୍ଟଟାକୁ ଆମେ ଜଣାଇବା ପାଇଁ ଚାହୁଁଛୁ। ଜନତା ମାଲିକ, ସେମାନେ ନିଷ୍ପତ୍ତି ନେବେ, ଜନତା ଜନତା ଜନାର୍ଦ୍ଦନ ସେମାନେ ନିଷ୍ପତ୍ତି ନେବେ। ଆମେ ଯେଉଁଟା କରୁଛୁ ଏଇଟା ଆମେ ଜନତାକୁ ବତେଇବା ପାଇଁ ଚାହୁଁଛୁ।